ଲୋକଙ୍କର ଜନସାଧାରଣଙ୍କର ଆସ୍ଥା ଆମ ଉପରେ ବଢ଼ୁଛି। ଯୁଆଡ଼େ ଗଲେ ଆମେ ଯେତେବେଳେ ଆଗରେ ଯାଉଥିଲୁ ଯେତେବେଳେ ଲୋକମାନେ ଆମକୁ ଗ୍ରହଣ କରୁନଥିଲେ କିମ୍ବା କମ୍ ଲୋକ ଆସୁଥିଲେ, ଆଜିକାଲି ସଂଖ୍ୟା ଅଧିକ ବଢ଼ୁଛି। ଯୁଆଡ଼େ ଗଲେ ଲୋକ ସମର୍ଥନ କରୁଛନ୍ତି ଆସିକି କଂଗ୍ରେସକୁ, ନାହିଁ କଂଗ୍ରେସ ଆସିଲାଣି ପୁଣି ଫେରିବ କଂଗ୍ରେସ ବୋଲିକି ଲୋକମାନଙ୍କର ଗୋଟେ ବିଶ୍ୱାସ ହେଉଛି। ଏମାନେ 24 ବର୍ଷରେ କିଛି କଲେ ନାହିଁ, ବିଜେପି ଯାହା କହି ଗଲେ ସେସବୁ କିଛି ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆଜି ଦରଦାମ ଦେଖନ୍ତୁ କେମିତି ବୃଦ୍ଧି ହୋଇଛି, ବିଜେଡ଼ି ସରକାର ଚୁପ୍। 23 ବର୍ଷରେ ବିଜେଡ଼ି ଯାହା ଯାହା ପ୍ରଚାର କରିଥିଲେ କୌଣସି ଗୋଟିଏ ଜିନିଷ ପୁରା କରିପାରିଲେ ନାହିଁ, ନା ଯୁବକମାନଙ୍କ ଥଇଥାନ କରିପାରିଲେ, ନା ଯେଉଁଟା ଖାଲି ପଡ଼ିଛି 2 ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ସେଇଟା ଫିଲ୍ଅପ୍ କରିପାରିଲେ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ହୋଇପାରୁନାହିଁ। ଦରଦାମ ବୁଡ଼ିକି ଟମାଟୋ 100 ଟଙ୍କାରେ ହୋଇଗଲା, କିରୋସିନି 100 ଟଙ୍କା ଉପରେ ହୋଇଗଲା, ଡିଜେଲ ପେଟ୍ରୋଲ ଦରଟା ସବୁ କ୍ଷେତ୍ରରେ ବିଜେଡ଼ି ସରକାର ବିଫଳ ଏବଂ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଲେ ସେଇଟା ରଖିପାରିଲେ ନାହିଁ। ତେଣୁକରି ଆସନ୍ତା ନିର୍ବାଚନ 2024 ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଏଠି ଭଲ କରିବ, ସରକାର ଗଠନ କରିବ, 12ରୁ ଅଧିକ ସିଟ୍ ଆମେ ଲୋକସଭା ସିଟ୍ ପାଇବୁ। କିନ୍ତୁ କେନ୍ଦ୍ର ସରକାର ଉପରେ କ'ଣ କେନ୍ଦ୍ରରେ କିଏ ସରକାର କରିବ, କ'ଣ ଏକ୍ସପେକ୍ଟେସନ ରହୁଛି? କେନ୍ଦ୍ରରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେଠି ସରକାର ଗଠନ ହେବ।